श्री श्री राधा रमणो जयति श्री कृष्ण चैतन्य लीलामृत भजनीताई गौर राधे श्याम जप हरे कृष्ण हरे राम भजनीताई गौर राधे श्याम जप हरे कृष्ण हरे राम हरे कृष्ण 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 हरे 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 राम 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 हरे हरे। श्री श्री निताई गौर मिलन लीला। गौरांग महाप्रभु नद्यारे अवतीर्ण हेबार बहु पूर्वरु श्री नित्यानंद प्रभु एकचक ग्राम 1395 शताब्दी शुभ माघ शुक्ल त्रयोदशी तिथि हाड़ाई ओझा बा हाड़ाई पंडितंकर स्त्री पद्मावती गर्भरे जन्म लेथिले। राढ़ देश रे सेही ग्राम एक चका जाहार नाम वसुदेव परि साक्षात नाम ताहाड़ाई पंडित ता पत्नी पद्मावती नाम स्वामी सेवा तार प्राण सती साधवी शिरोमणि साक्षाते अटई रोहिणी ता गर्भे होइले जन्म श्री प्रभु नित्यानंद राम ब्रजरे जय बलराम से हेले नित्यानंद राम। सर्व अवतारी अर्थात सर्व अवतार मानकर प्रवर्तक स्वयं भगवान यहाँ श्रीकृष्णंकर तत्व। श्री बलराम होउछंती श्रीकृष्णंकर द्वितीय देह। यहाँ श्री बलराम तत्व। श्रीकृष्ण आउ श्री बलराम तत्व तो एक केवल देह मात्र भिन्न। तार कारण है कि जे लीलार सहायता सकाशे श्रीकृष्ण बलराम विग्रह धारण करछंती। तेणु श्री बलराम विग्रह श्रीकृष्णंकर आदि काय विह अर्थात द्वितीय देह। से श्रीकृष्ण नवदीप धाम श्री चैतन्य चंद्र हुए आउ से बलराम श्रीकृष्णंकर चैतन्य लीलार सहाय सकाशे श्री नित्यानंद ही होइछंती। श्री नित्यानंद तत्व होछि समुद्र भली। सेथुरु एक बिंदु मात्र प्रकाश करा जाय परछि। शेष साई संकर्षण अवतरी नारायण जार अंश कलारे गणन तेई कृपा सिंधु भक्त जगतर सिए हित कर्ता सेही राम रोहिणी नंदन रे जार लीला लावण्य धाम आगम निगमे गान जार रूप भुवन मोहन एबे अकिंचन बेसे जाए प्रभु देशे देशे उद्धार करुछि त्रिभुवन रे भुवन पावन निताई मोर सदाई गौर प्रेमे विभोर भुवन पावन निताई मोर। निताईर स्वभाव केमती देखिबाकू अक्रोध परमानंद श्री नित्यानंद राय रे अभिमान्य शून्य निताई नगरे भ्रमई रे अधम चंडाल जनर घरे घरे जाई रे ब्रह्मार दुर्लभ प्रेम ताहाकु जाचई रे
ଯେ ନ ନିଏ ତାକୁ ବୋଲେ ଦନ୍ତେ ତୃଣ ଧରିରେ ମୋତେ ତୁମ୍ଭେ କିଣି ନିଅ ଭଜ ଗୌର ହରିରେ ବିନା ମୂଲେ କିଣି ନିଅ ବିନା ମୂଲେ କିଣି ନିଅ ମୁଖେ ଗୌର ହରି କୁହ ବିକାଇବି ପ୍ରେମ ଦେବି ପାପ ତାପ ବୋଝନେ ବିକାଇବି ପ୍ରେମ ଦେବି ବିନା ମୂଲେ କିଣି ନିଅ ମୁଖେ ଗୌର ହରି କୁହ ବିକାଇବି ପ୍ରେମ ଦେବି ପାପ ତାପ ବୋଝ ନେବି। 12 ବର୍ଷ ପର୍ଯ୍ୟନ୍ତ ଏକଚକ ଗ୍ରାମରେ ନିତ୍ୟାନନ୍ଦ ବାଲ୍ୟଲୀଳା କରି ପିତୃଙ୍କ ଗୃହରେ ଅବସ୍ଥାନ କରିଥିଲେ। ଏହି ସମୟରେ ଜଣେ ସନ୍ନ୍ୟାସୀ ତାଙ୍କ ଗୃହକୁ ଅତିଥି ଭାବରେ ଆସିଲେ ଏବଂ ବିଦାୟ ନେବା ବେଳରେ ପିତାମାତାଙ୍କ ଠାରୁ ଶ୍ରୀ ନିତ୍ୟାନନ୍ଦଙ୍କୁ ଭିକ୍ଷା ମାଗିଥିଲେ। ତାପରେ ତାଙ୍କ ପିତାମାତା ଅତି ଧର୍ମପରାୟଣ ଥିଲେ। ସନ୍ନ୍ୟାସୀ ତାଙ୍କ ପୁତ୍ରଙ୍କୁ ଭିକ୍ଷା ମାଗିବା ମାତ୍ରେ ସେ ଅତି ଆନନ୍ଦ ଚିତ୍ତରେ ବାଳକ ପୁତ୍ରଙ୍କୁ ସନ୍ନ୍ୟାସୀଙ୍କ ହସ୍ତରେ ସମର୍ପଣ କରିଦେଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ପିତୃଦତ୍ତ ନାମ ଥିଲା କୁବେର, ଗୁରୁଦତ୍ତ ନାମ ଥିଲା ନିତ୍ୟାନନ୍ଦ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ 12 ବର୍ଷ ବୟସ ବେଳେ ପିତୃ ଆଳୟ ପରିତ୍ୟାଗ କରି ଶ୍ରୀ ବୃନ୍ଦାବନରେ ତାଙ୍କ ସାନ ଭାଇ କହ୍ନେଇକୁ ଅନୁସନ୍ଧାନ କରିଥିଲେ। ଶ୍ରୀ ବୃନ୍ଦାବନରେ ଯାହାକୁ ଦେଖୁଛନ୍ତି ତାକୁ ପଚାରୁଛନ୍ତି, କିଏ ଦେଖିଛ ମୋର ଭାଇ କହ୍ନାଇକୁ, ମୋର ଭାଇକୁ ତୁମେ କିଏ ଦେଖିଛ, କହିଦିଅ ରେ କିଏ ସେ ଦେଖିଛ, ମୋର ଭାଇକୁ ତୁମେ କହିଦିଅ ରେ କେଉଁ ସ୍ଥାନରେ ଅଛି ଆହେ ବ୍ରଜବାସୀ, ଭାଇକୁ ନ ଦେଖି ମୋର ବ୍ୟାକୁଳ ମନ। କହ୍ନେଇ, ଏ କହ୍ନେଇ, ଆ ଭାଇ ତୁ କେଉଁଠାରେ ଅଛୁ, ମତେ ଥରେ ମାତ୍ର ଦେଖା ଦେ। ତୋତେ ବହୁତ ଦିନ ହେଲା ପରା ନ ଦେଖିକି ତୋ ବଡ ଭାଇ କେତେ କାନ୍ଦିଲାଣି ଜାଣିପାରୁନୁ? ଏ କହ୍ନେଇ, କହ୍ନେଇ ମୁଁ ହିଁ ବହୁ ଦିନ ଶୁଣି ନାହିଁ ବେଣୁ, ଦେଖି ନାହିଁ ତୋ ବଦନ, ଭାଇ ଡାକ ତୋର କେଡ଼େ ଯେ ମଧୁର, ଶୁଣି ନାହିଁ ମୋର କର୍ଣ୍ଣ, କାହିଁ ଅଛୁ ମୋର ଭାଇ କହ୍ନାଇ, କାହିଁ ଅଛୁ ମୋର ଭାଇ କହ୍ନାଇ, ଚନ୍ଦ୍ରମୁଖ ତୋର ଦେଖିବି ମୁହିଁ, କାହିଁ ଅଛୁ ମୋର ଭାଇ କହ୍ନାଇ, ଆସରେ ମୋର କୋଳକୁ ତୁହି, ଆଉ କି ଲବଣୀ ଖାଇବୁ ନାହିଁ, ଆଉ କି ଲବଣୀ ଖାଇବୁ ନାହିଁ, ଗୋପବାଳୀଙ୍କର ଘରୁ ଚୋରାଇ, ଆଉ କି ଲବଣୀ ଖାଇବୁ ନାହିଁ, ଆଉ କି ଲବଣୀ ଖାଇବୁ ନାହିଁ, ଗୋପବାଳୀଙ୍କର ଘରୁ ଚୋରାଇ, ଆସରେ ମୋର କଳା କହ୍ନାଇ। ଏ କହ୍ନେଇ, କହ୍ନେଇ କାଇଁ ମୋର ଭାଇ? ଏତେ ଅନୁସନ୍ଧାନ କଲେ ବି କେହି ତାର ଖବର ବି କହିପାରିଲେନି। ଜୀବନ ସର୍ବସ୍ୱ ମୋର ପ୍ରାଣର କହ୍ନାଇ, କେଉଁଠାକୁ ଯେ ଭାଇ ପ୍ରାଣର କହ୍ନାଇ, କାହିଁ ଅଛୁ ମୋର ଜୀବନ ସର୍ବସ୍ୱ ମୋର ପ୍ରାଣର କହ୍ନାଇ। ବାଳକ ଭାବରେ ଶ୍ରୀ ନିତ୍ୟାନନ୍ଦ ଧୂଳିରେ କଡ଼ାକଡ଼ି କରିକି ଉଚ୍ଚ ସ୍ୱରରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଈଶ୍ୱରପୁରୀ କହିଲେ, ହଁ ମୁଁ ତମ ଭାଇ କଥା କହିପାରିବି, ତମ ଭାଇ କେଉଁଠି ଅଛି ଜାଣିଛ? ନିତ୍ୟାନନ୍ଦ କହିଲେ, ସତ୍ୟ ତୁମେ ମୋର ଭାଇର ସନ୍ଧାନ ସହିତ ଦେଇପାରିବ? କହିଲ ମୋ ଭାଇ କେଉଁଠି ଅଛି? ଈଶ୍ୱରପୁରୀ କହିଲେ, ତୁମ ଭାଇ ପରା ଏଇ ବୃନ୍ଦାବନରେ ଅଛି। ନିତ୍ୟାନନ୍ଦ କହିଲେ, ତାହେଲେ ଈଶ୍ୱରପୁରୀ ତାଙ୍କୁ କହୁଛନ୍ତି,
ସୁରଧୁନି କୂଳେ ଲୀଳା କରୁଛି, ଯମୁନାକୁ ପରିତ୍ୟାଗ କରି। ସୁରଧୁନି କୂଳେ ଲୀଳା କରୁଛି, ତୁମ୍ଭରି ପ୍ରାଣ ଭାଇ କହ୍ନାଇ, ତୁମ୍ଭରି ପ୍ରାଣ ଭାଇ କହ୍ନାଇ। ସୁରଧୁନି କୂଳେ ଲୀଳା କରୁଛି, ସୁରଧୁନି କୂଳେ ଲୀଳା କରୁଛି। ନିତାଇ କହିଲେ ତାହେଲେ ମୋ ଭାଇ ଯମୁନା କୂଳ ଛାଡିକି ସୁରଧୁନି କୂଳରେ ଲୀଳା କରୁଛି, ଆଉ ତାହାର ଆଉ ସବୁ କଣ ସବୁ ପରିବର୍ତ୍ତନ ହେଇଛି ମତେ ଟିକେ କହିପାରିବ? ଈଶ୍ୱରପୁରୀ କହିଲେ ହଁ ହଁ, ଏଇ କଥା ମୁଁ କାହିଁ କହିପାରିବିନି, ଆଉ ଯାହା ସବୁ ପରିବର୍ତ୍ତନ ହଉଛି ମୁଁ ସବୁ କଥା କହୁଛି, ଟିକେ ମନ ଦେଇକି ଶୁଣ। ବଙ୍କା ଥିଲା ସିଧା ହୋଇଛି, ତୁମ୍ଭର ସେ ଭାଇ କହ୍ନାଇ। ମୁରଲୀକୁ ପରିତ୍ୟାଗ କରି, ଚୂଡ଼ା ଆଦି ନାହିଁ କିଛି, ବଙ୍କା ଥିଲା ସିଧା ହୋଇଛି। ନିତେଇ କହିଲେ ଭାଇ ମୋର ତ୍ରିଭଙ୍ଗୀ ଠାଣିରେ ଛିଡା ହୋଇଛି, ରଙ୍ଘା ଆଗରରେ ମୁରଲୀ ସ୍ୱନ ଧରିଛି, ଶ୍ରୀ ରାଧାଙ୍କୁ ଆଉ ଡାକୁନି, ଶ୍ରୀରାଧାଙ୍କୁ ଡାକୁନି। ଈଶ୍ୱରଦେବ କହିଲେ ନା, ଆଉ ରାଧା ନାମ ଧରି ଡାକୁନି ନା? ନାଇଁ ନାଇଁ, ତାହେଲେ କଣ ସେ ଡାକୁଛି? ରାଧା ହରି ବୋଲ ହୋଇଛି, ହରି ହରି ବୋଲି ନୃତ୍ୟ କରୁଛି। ରାଧା ବୋଲ ଛାଡ଼ି ହରି ବୋଲ ହୋଇଛି, ନବଦୀପେ ନବଲୀଳା କରୁଛି। ସଂକୀର୍ତ୍ତନ ରାସ ମଣ୍ଡପରେ ନିଜ ପାରିଷଦ ଗୋପିଲେ, ନବଲୀଳା କରୁଛି। ହରି ବୋଲ ହୋଇଛି, ରାଧା ବୋଲ ଛାଡ଼ି ହରି ବୋଲ ହୋଇଛି। ତୁମେ ନବଦୀପକୁ ଯାଇକି ସେଠାରେ ଅନୁସନ୍ଧାନ କଲେ ତୁମର ଭାଇକୁ ତୁମେ ଯାଇକି ପାଇପାରିବ। ନିତାଇ କହିଲେ ଭାଇକୁ ମୋର ଚିହ୍ନି ପାରିବି ତ? ଈଶ୍ୱରପୁରୀ କହିଲେ ହଁ ଚିହ୍ନି ପାରିବ, ମାତ୍ର କଳା ରୂପ ଧରି ଭାଇକୁ ଖୋଜିଲେ ଚିହ୍ନି ପାରିବନି। ତୁମ୍ଭର ଭାଇ ସେଇ କଳା ରୂପରେ ନ ରହିକି ଏବେ ତା ରୂପଟା ଟିକେ ବଦଳେଇ ଦେଇଛି, ତା ରୂପ ବଦଳେଇ ଦେଇଛି, ତା ଲୀଳାକୁ ବି ବଦଳେଇ ଦେଇଛି। ନିତାଇ କହିଲେ ତାହେଲେ ସେ କେଉଁ ରୂପରେ ଅଛି ମତେ ଟିକେ କୁହ? କଳା ରୂପ ଛାଡ଼ି ଗୋରା ହୋଇଛି, ରାଧା କାନ୍ତି ଅଙ୍ଗୀକାର କରି। କଳା ରୂପ ଛାଡ଼ି ଗୋରା ହୋଇଛି, ଶ୍ରୀରାଧାଙ୍କ ପ୍ରେମେ ରଣୀ ହୋଇ। କଳା ରୂପ ଛାଡ଼ି ଗୋରା ହୋଇଛି, ରାଧା ବୋଲ ଛାଡ଼ି ହରି ବୋଲ ହୋଇଛି। କିଏ ନବଦୀପେ ନବଲୀଳା କରୁଛି, କଳା ରୂପ ଛାଡ଼ି ଗୋରା ହୋଇଛି। ନିତାଇ କହିଲେ ଏତିକି ନା ଆଉ କିଛି ପରିବର୍ତ୍ତନ ହେଇଛି? ଈଶ୍ୱରପୁରୀ କହିଲେ ହଁ ହଁ, ଆଉ କିଛି ବି ପରିବର୍ତ୍ତନ ଜଣା ପଡୁଛି, ମୁଁ କହୁଛି ତୁମେ ଟିକେ ମନ ଦେଇକି ଶୁଣ। ଚୋର ଥିଲା ସାଧୁ ହୋଇଛି, ଦେଶ ଛାଡ଼ି ବିଦେଶରେ ବୁଲୁଛି। ଚୋର ଥିଲା ସାଧୁ ହୋଇଛି, ଦେଶ ଛାଡ଼ି ବିଦେଶରେ ବୁଲୁଛି। କପଟ ବୈଷ୍ଣବ ବେଶରେ, କପଟ ବୈଷ୍ଣବ ବେଶରେ, ଦେଶ ଛାଡ଼ି ବିଦେଶରେ ବୁଲୁଛି। ତୁମର ସେ ଭାଇ କହ୍ନାଇ, ରାଧା ବୋଲ ଛାଡ଼ି ହରି ବୋଲ ହୋଇଛି। କଳା ରୂପ ଛାଡ଼ି ଗୋରା ହୋଇଛି, କିଏ ଚୋର ଥିଲା ଆଜି ସାଧୁ ହୋଇଛି। ଶୋଭା ଦିଶେ କିୟ ପୂର୍ବ, ଶୋଭା ଦିଶେ କିୟ ପୂର୍ବ, नाना वर्णे वस्त्रे साग, नासिकारे नोठा करने साजे कुंडल। हसी हसी चाले पछे पाद से नुपुर बाजे। कृष्ण प्रेम मधुरारे
ମୋର ନାମ ଅଟେ ନିତାଇ, ଗୋରାବତାର ହେଲେ ମୁଁ ତାଙ୍କ ଭାଇ। ମୋର ନାମ ଅଟେ ନିତାଇ, ଗୋରାବତାର ହେଲେ ମୁଁ ତାଙ୍କ ଭାଇ। ପଛରେ ଯାହାକୁ ଦେଖୁଛନ୍ତି ତାକୁ ପଚାରୁଛନ୍ତି, ତୁମେମାନେ କହିପାରିବ କି ମୋର ଭାଇ ଶ୍ରୀକୃଷ୍ଣ ଶ୍ରୀ ଗୌରାଙ୍ଗ ହୋଇ କେଉଁଠାରେ ଅଛନ୍ତି? ସେହି ବଳରାମ ଭାବରେ ବିଭୋର ହୋଇ ମିଶି ଭାବୁଛନ୍ତି ଯେ ମୋର ସ୍ନେହର କନିଷ୍ଠ ଭାଇ ଶ୍ରୀକୃଷ୍ଣଙ୍କୁ ବହୁ କାଳରୁ ଦେଖିନି, ଅତି ଶୀଘ୍ର ଟିକେ ଦେଖିବି। ଏହି ଭାବନା କରୁ କରୁ ଆନନ୍ଦର ତରଙ୍ଗ ଉଠିଲା ଏବଂ ନୃତ୍ୟ କରି ଆସୁଛନ୍ତି। କେତେବେଳେ ବା ମୃତ୍ତିକାରେ ପଡିଯାଇଛନ୍ତି, ତାକୁ ଦେଖି ଲୋକେ ଭାବରେ ବୋଧେ ପାଗଳ ସନ୍ନ୍ୟାସୀ। ସମସ୍ତେ ଭାବିଲେ ଏ ଭାବର ସହିତ ବୋଧେ ପାଗଳ ସନ୍ନ୍ୟାସୀ ଜଣେ ନିତାଇ ନବଦ୍ୱୀପକୁ ଆସି ନିମାଇ ପଣ୍ଡିତଙ୍କର ଘର ଆଉ ନିମାଇ ପଣ୍ଡିତଙ୍କୁ ଖୋଜି ନବଦ୍ୱୀପବାସୀଙ୍କୁ ସମ୍ବୋଧନ କରି ପଚାରି ଲାଗିଛନ୍ତି, ସେ ଦେଖିଛ କହିଦିଅ ଭାଇ, ମହାଭାବରା ସରସ ଗୋରା। ହରିନାମର ସେ ସଦାତ୍ମହରା, ନୟନରୁ ବହେ ତାର ଲୋତଧାରା। ବ୍ରଜର କହ୍ନାଇ ମୋ ଛୋଟ ଭାଇ, ବହୁଦିନ ହେଲା ତାକୁ ଦେଖି ସେ ନାହିଁ। ନବଦ୍ୱୀପପୁରେ ଅଛି କାହା ଘରେ, ଯଶୋଦା ମାତାଙ୍କର ନୟନ ତାରା। ସେ ମୋର ଭାଇକୁ ଦେଖିବି ମୋର, ସେଥିଲାଗି ଆସିଛି ଏ ନଦିଆପୁର। ବ୍ରଜେ ନାମ ତାର ଲହୁଣୀ ଚୋରା, ନବଦ୍ୱୀପେ ନାମ ତାର ହୋଇଛି ଗୋରା। ବ୍ରଜେ ନାମ ଥିଲା ବ୍ରଜର କାହ୍ନୁ, ଏବେ ହେଲେ ନବଦ୍ୱୀପେ ଗୌରତନୁ। ତାହାକୁ କି ତୁମ୍ଭେ ଚିହ୍ନାଇନ ଭାଇ, ଭକତ ଜନଙ୍କର ସିଏ ଦୁଃଖ ପାଶୋରା। ତାକୁ କି ତୁମ୍ଭେ ଚିହ୍ନନା ଭାଇ, ଭକତ ଜନଙ୍କର ସିଏ ଦୁଃଖ ପାଶୋରା। ମୋର ଭାଇ କହ୍ନେଇ ଗୌର ରୂପ ଧାରଣ କରି ଏଇ ନବଦ୍ୱୀପରେ ଲୀଳା କରୁଛି। ତାକୁ ଯଦି କିଏ ଦେଖିଛ ଟିକେ କହିବ କି ସେ କୋଉଠି ଅଛି? ମୁଁ ତାର ଭାଇ ତାକୁ ଅପେକ୍ଷା କରୁଛି, ଖୋଜୁଛି। ଏଇପରି ପଚାରି ପଚାରି ଯାଇକି ଉପସ୍ଥିତ ହେଲେ ନନ୍ଦନ ଆଚାର୍ଯ୍ୟଙ୍କର ଗୃହରେ, ଆଉ ସେଠାରେ ଅତିଥି ଭାବରେ ରହିଲେ। ଆଉ ନନ୍ଦନ ଆଚାର୍ଯ୍ୟ ଗୋଟିଏ ତେଜସ୍ୱୀ ସନ୍ନ୍ୟାସୀ ଦେଖି ତାଙ୍କୁ ଅତି ସାଦରରେ ଅଭ୍ୟର୍ଥନା କଲେ। ସେ ନିତ୍ୟାନନ୍ଦ ପ୍ରଭୁ ନବଦ୍ୱୀପକୁ ଆସିବାର 3-4 ଦିନ ପୂର୍ବରୁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଭକ୍ତଗଣଙ୍କୁ କହୁଛନ୍ତି, ଶୁଣ ଆହେ ଭକ୍ତଗଣ ଦେଇ ମନ କର୍ଣ୍ଣ, ଆଜି ମୁହିଁ ଅପରୂପ ଦେଖିଲି ସପନ। ତାଳ ଧ୍ୱଜ ଏକ ରଥ ସଂସାରର ସାର, ଆସୀନ ରହିଲା ରଥ ମୋହର ଦୁଆର। ତାର ପଛେ ଦେଖ ଏକ ପ୍ରକାଣ୍ଡ ଶରୀର, ମହା ଏକ ସ୍ତମ୍ଭ କାନ୍ଦେ ଗତି ନୁହେଁ ସ୍ଥିର। ବେତ୍ର ବନ୍ଧା ଏକ କମଣ୍ଡଳୁ ବାମ ହାତେ, ନୀଳ ବସ୍ତ୍ର ପରିଧାନ ନୀଳ ବସ୍ତ୍ର ମାଥେ। ବାମ କର୍ଣ୍ଣେ କୁଣ୍ଡଳ ବିଚିତ୍ର, ହଳଧର ପରି ତାର ଚରିତ୍ର। ବାମ କର୍ଣ୍ଣେ କୁଣ୍ଡଳ ବିଚିତ୍ର, ଅବଧୂତ ବେଶ ତେଜ ପ୍ରଚଣ୍ଡ। ଦେଖି ନାହିଁ ଏପରି ଦେଉ ଦଣ୍ଡ, ଅବଧୂତ ବେଶ ତେଜ ପ୍ରଚଣ୍ଡ।
ସେଇ ଅବଧୂତ ବେଶଧାରୀ ପୁରୁଷଙ୍କୁ ଦେଖି ମୋ ମନରେ ଗୋଟେ କୌତୁକ ଜାତ ହେଲା। ମୁଁ ତାଙ୍କୁ ପଚାରିଲି, ଯେ ଗୋସାଇଁ ଆପଣ କେଉଁ ମହାଜନ କି? ସେ ହସି ହସି କହିଲେ, ହଁ ହଁ, ତୁମର ଭାଇ ପରା, ମୁଁ ତୁମ ଭାଇ। କାଲି ତୁମ ସହିତ ପରିଚୟ ହବ, ତୁ ଅପେକ୍ଷା କର। ତାଙ୍କ କଥା ଶୁଣି ମନରେ ଆନନ୍ଦ ଜାତ ହେଲା। ତାପରେ ଭାବିଲି, ମୁଁ କଣ ସେହି? ପ୍ରଭୁ ନିଜ ସ୍ୱରୂପ କଥା ନିଜ ପାତ୍ର ବ୍ୟାଖ୍ୟା କଲେ ମଧ୍ୟ କେହି ତାହା ବୁଝିପାରୁନାହାନ୍ତି। ତାପରେ ସ୍ୱପ୍ନ କଥା କହୁ କହୁ ଆବିଷ୍ଟ ହୋଇଗଲେ। ତାଙ୍କର ବାହ୍ୟ ଜ୍ଞାନ ଲୁପ୍ତ ହୋଇଗଲା ମାତ୍ରେ ବଳରାମ ତାଙ୍କୁ ଭାବରେ ଆବେଶ ହୋଇକି ତାଙ୍କୁ କହୁଛନ୍ତି, ମଦ୍ୟ ଆଣ ମୁଇଁ ସେଇ ବଳରାମ, ତାହାକୁ କରିବି ପାନ। ଆହେ ବ୍ରଜବାସୀ ଗଣ, ମଦ୍ୟ ଆଣ ମୁହିଁ ସେହି ବଳରାମ। ଆଉ ବିଳମ୍ବ ନ କରି ମଦ୍ୟ ଆଣି ଦିଆଗଲା। ତାହା ମୁଁ ପାନ କଲି। ପ୍ରଭୁ ଏହି କଥା କହିକି ହୁଙ୍କାର ଗର୍ଜନ କଲେ। ମସ୍ତକ ଟଳମଳ କରିବାକୁ ଲାଗିଲେ। ଭକ୍ତ ଗୁରୁଙ୍କ ମନରେ ଭୟର ଉଦ୍ରେକ ହୋଇଗଲା। ସମସ୍ତେ ବିଚାରଗ୍ରସ୍ତ ଭୟଭୀତ ହୋଇଗଲେ। ଚିତ୍ତରେ ତାଙ୍କର ଭୟଙ୍କର ଭାବ ସୃଷ୍ଟି ହେଲା। ଦୂରରେ ରହି ପ୍ରଭୁଙ୍କର ସେହି ରକ୍ତିମ ବଦନ ଚାନ୍ଦ୍ରଙ୍କୁ ଚାହିଁ ରହିଥାନ୍ତି। ସେତେବେଳେ ଶ୍ରୀବାସ ପଣ୍ଡିତ ପ୍ରଭୁଙ୍କର ନିକଟକୁ ଯାଇକିରି କରପତ୍ର ଯୋଡ଼ିକିରି ବିସ୍ମିତ କଣ୍ଠରେ ନରମ ସ୍ୱରରେ ମଥାକୁ ଅବନତ କରି କହୁଛନ୍ତି, ସେ ଯେ ମଦିରା ଚାହ ପ୍ରଭୁ, ଅଛି ତୁମ୍ଭ ପାଶେ। ଯାଚି ଦିଅ ଯାହାକୁ ସେ ପାଏ ଅନାୟାସେ। ସେ ମଧ୍ୟ ଅଛି ତୁମ୍ଭ ପାଶେ, ଯେଉଁ ମଧ୍ୟ ନାହିଁ ପ୍ରଭୁ, ଯେଉଁ ମଧ୍ୟ ଚାହ ପ୍ରଭୁ, ସେ ମଧ୍ୟ ଅଛି ତୁମ୍ଭର ପାଶେ। ପ୍ରଭୁ, ଆପଣ ଯେଉଁ ମଦ ଚାହୁଁଛନ୍ତି ତାହା ଆମେମାନେ କେଉଁଠୁ ପାଇବୁ? ଏହି କଥା କହୁକୁ ପ୍ରଭୁଙ୍କର ସ୍ୱାଭାବିକ ଅବସ୍ଥା ଆସିବା ମାତ୍ରେ ହସି ହସି କହୁଛନ୍ତି, ତୁମକୁ କହିଛି ପୂର୍ବେ ମହାତ୍ମା ଏକ ଆସିବେ, ମୋର ଚିତ୍ତେ ଜାଗେ ଏହା, ତାହାଙ୍କୁ ଦେଖିବି ଏବେ। ଯାଅ ହେତି ବାସ ତୁମ୍ଭେ ହରିଦାସଙ୍କର ସଙ୍ଗେ, ତାହାଙ୍କୁ ତଲାସ ଯାଇ ଅଛନ୍ତି ସେ କେଉଁଠାରେ। ତାହାଙ୍କୁ ଦେଖି ସ୍ୱପନେ ଏ ରୂପ ଜାଗେ ମୋ ପ୍ରାଣେ। ଭାଗେ କି ଘଟିବ ମୋର, ପାଇବି ତାହାଙ୍କୁ କେବେ। ଅଛନ୍ତି ସେ କେଉଁ ଭାବେ, ତାହାଙ୍କୁ ଦେଖିବି ଏବେ, ପାଇବି ତାହାଙ୍କୁ କେବେ। ପ୍ରଭୁଙ୍କର ଆଦେଶ ମାତ୍ରେ ହରିନାମ ଶ୍ରୀବାସ ପଣ୍ଡିତ ହରିଦାସ ଆଉ ଶ୍ରୀବାସ ପଣ୍ଡିତ ସେହି ମହାତ୍ମାଙ୍କୁ ଖୋଜିବାକୁ ବାହାରିଲେ। गोविंद जय जय गोपाल जय जय राधा रमण हरि गोविंद जय जय। गोविंद जय जय गोपाल जय जय राधा रमण हरि गोविंद जय जय। खोजिले नगर नगर होइला तृतीय प्रहर, केउठारे से महाजन करिले ता अनुसंधान। बहुत तलासी न पाई मने भावन्ति भक्त दुई। चाल हे कहिबा प्रभुଙ୍କୁ खोजी न पाइलु ताहाଙ୍କୁ। प्रभुଙ୍କର ଏ ଗୋଟିଏ ଉତ୍ସଙ୍ଗ କଥା ହେଲା କଣ କି, ଶ୍ରୀ ନିତ୍ୟାନନ୍ଦକୁ ଜାଣିବାକୁ ହେଲେ ଶ୍ରୀ ଗୌରାଙ୍ଗ ନ ଜଣାଇଲେ କେହି ଜାଣିପାରିବେନି। ନିତାଇ କହିଲେ, ନନ୍ଦନାଥଙ୍କ ଗୃହରେ ଅଛନ୍ତି, ଏହି କଥା ଶ୍ରୀ ଗୌରାଙ୍ଗ ଜାଣିଛନ୍ତି, କିନ୍ତୁ ପରୀକ୍ଷା ନିମିତ୍ତ ଶ୍ରୀବାସ ହରିଦାସ ମୁରାରୀ ମୁକୁନ୍ଦ ନାରାୟଣ ଇତ୍ୟାଦିକୁ ପଠେଇଲେ।
जगत को देखाई देले जे मु नित्यानंद को न चिन्हले केही चिन्हि पारे ना। नित्यानंद को खोज बाहर करबा हला प्रभुंकर निज कर्म। श्री नित्यानंद तत्व अति निगूढ़ तत्व, जो तत्व की बड़ बूढ़ नित्यानंद एई अवतारे चैतन्य देखाए जाकु से ही देखी पारे, जिए तांकु निंदा करे न बुझी ताहार तत्व, जिए तांकु निंदा करे। पाए जदि विष्णु भक्ति नष्ट हुए सर्वशक्ति, पाए जदि विष्णु भक्ति। अन्य समय श्री गौरांग कहते कि मते सिहे भजे निताई न भजे सेहि मोर केभे नुहे, नुहे नुहे बोली दुई बाहु तोली प्रभु श्री गौरांग कहे। भजिले से मोते पाए नाही रे निताईबु, निताईबु मोर न भजिले, भजिले से मोते पाए नाही रे, भजिले से मोते पाए नाही रे। कृष्ण कहते जी मते भजन करे किंतु मते राधा को भजन से केबे हेले मते पाई पारे नहीं। मुहि पीठ बास किशोरी दास एथिरे संदेह हजार, कोटि जन्म जदि मोते से भजई विफल भजन तार। जे श्री गौरांग भजे किंतु निताई को भजन करे नहीं, से केबे हेले श्री गौरांग पाए ना। निताई को न पाए भक्त माने महाप्रभु निकट को चली गले। फेरी आसी प्रभु सम्मुख रे प्रत्येक घटना गुड़िक प्रकाश करुअछंती। गलु सर्वस्थान जाणु देते ग्राम, न पाइलु तांको संधान। शिवा वैष्णव कि सन्यासी सर्व पचारिलु जन जन। पाषण्डीर घर देखिलु सकल सर्व नवदीप स्थान। बहु कलु चेष्टा न पाइलु देखा, बुली गृहस्थ ताकू न पाइबारु आपणक निकट को फेरी आसिलु। एई कथा सुनी प्रभु सामान्य टिके हसीदेले। भक्तंक वचन सुनी हसे गौर चंद्र, छले बुड़ाइले बड़ गूढ़ नित्यानंद। श्री गौरांग बोले आस सर्वे मिली दिवा, महापुरुषंकु आजी निश्चय देखिबा। आउ विलंब न करी मो सहित शीघ्र चल। प्रभुक संगे भक्तगण आनंदे करिले गमन, उत्तरे कले संकीर्तन जय जय हे कृष्ण कृष्ण। नंदन आचार्यंक पुर गले श्री गौरांग सुंदर। हरिवो श्री नंदन आचार्यंक गृहरे प्रभु जाई उपस्थित होइले। समस्त देखुछंती आचार्यंक गृहरे जणे बसिछंती। शरीर अति प्रकांड उज्ज्वल श्याम वर्ण, चक्षु देखा जाଉଛି पद्म भलिया। बयस मात्र 30 କି 32 ହେବ। मस्तक नील वस्त्र। से बसिकी निजक निजे हसुछंती। निमाई प्रणाम कले। गण सहित सम्मुख उपस्थित होइगले। विश्वम्बर को सेतेबेले किपरि देखिबाकु पाइले। स्वभावन अति विश्वम्भर मूर्ति, रत्नालंकारे भूषण।
ଦିବ୍ୟ ଗନ୍ଧ ମାଲ୍ୟ ଗଳେ ଗଳେ ଢଳ ଢଳ, ଦିବ୍ୟ ଗନ୍ଧ ମାଲ୍ୟ ଗଳେ ଢଳ ଢଳ, ଦିଶେ ମଦନ ମୋହନ, ପାଟ ବସ୍ତ୍ର ପରିଧାନ କରିଛି, କନକ ଜ୍ୟୋତିକୁ ନିନ୍ଦା କରୁଛି, ପାଟ ବସ୍ତ୍ର ପରିଧାନ କରିଛି, ଚନ୍ଦ୍ରମାର ଚିତେ ଜାଗଇ ଲୋଭ, ବଦନକୁ ଦେଖି କରିବି ଭୋଗ, ପାଟ ବସ୍ତ୍ର ପରିଧାନ କରିଛି, କନକ ଜ୍ୟୋତିକୁ ନିନ୍ଦା କରୁଛି, ଚନ୍ଦ୍ରମାର ଚିତେ ଜାଗଇ ଲୋଭ, ବଦନକୁ ଦେଖି କରିବି ଭୋଗ, ଚନ୍ଦ୍ରମାର ଚିତେ ଜାଗଇ ଭୋଗ, ଅରୁଣ ନୟନ ଅତି ଶୋଭାବନ, ତା ପାଶେ କିବା କମଳ, ସେୟା ଜାନୁ ଭୁଜ ବାହାରଇ ତେଜ, କୋଟି ସିଂହର ଶାବଳ, ସ୍କନ୍ଦ ଯଜ୍ଞ ସୂତ୍ର ସ୍କନ୍ଦ ପରେ ବିରାଜେ, ଝଲକଇ ଚକ୍ଷୁ ତାହାର ତେଜେ, ଯଜ୍ଞ ସୂତ୍ର ସ୍କନ୍ଦ ପରେ ବିରାଜେ, ଝଲକଇ ଚକ୍ଷୁ ତାହାର ତେଜେ। ନିମାଇର ଅତି ସୁନ୍ଦର ନାଗର ବେଶ। ଆଉ ଶ୍ରୀ ନିତ୍ୟାନନ୍ଦ ନିମାଇର ମୁଖ ନିରୀକ୍ଷଣ କରିବା ମାତ୍ରେ ପଲକ ହରାଇଲେ, ଯେପରିକି ଚକ୍ଷୁ ଦ୍ୱାରା ନିମାଇର ରୂପ ସୁଧା ପାନ କରୁଛନ୍ତି କି ଆନନ୍ଦରେ ଜଡବତ ହୋଇଯାଉଛନ୍ତି। କ୍ରମଶଃ ତାଙ୍କ ଚକ୍ଷୁ ଦେଇ ନିତ୍ୟାନନ୍ଦଙ୍କର ଆନନ୍ଦର ବାରି ଝରିବାକୁ ଲାଗୁଛି। ଆଉ ତାଙ୍କ ମନର ଭାବ ଏହି ଯେ ଯାଏ ଟିକେ ନିମାଇଙ୍କ ହୃଦୟରେ କୁଣ୍ଢେଇ ପକାନ୍ତିନି, କିନ୍ତୁ ଅବଶ ହୋଇ ପଡିଥିବାରୁ ଆଉ ଉଠି ପାରୁନାହାନ୍ତି। ଶ୍ରୀ ନିତ୍ୟାନନ୍ଦ କିପରି ଶକ୍ତିଧର ଏଇ କଥା ସମସ୍ତେ ଜାଣନ୍ତି, ସେଥିପାଇଁ ମହାପ୍ରଭୁ ଗୋଟେ ଉପାୟ ସ୍ଥିର କଲେ। ଇଙ୍ଗିତରେ ଶ୍ରୀବାସଙ୍କୁ କହିଲେ ଶ୍ରୀ ଗୌର, ଶ୍ରୀ ଭାଗବତରୁ ଏକ ଶ୍ଲୋକ ପାଠ କର, ଶ୍ଲୋକ ପାଠ କର। ପ୍ରଭୁର ଇଙ୍ଗିତ ବୁଝି ଶ୍ରୀବାସ ପଣ୍ଡିତ, କୃଷ୍ଣ ଧ୍ୟାନ ଏକ ଶ୍ଲୋକ ପଢିଲେ ତୁରିତ, ଶ୍ଲୋକ ପଢିଲେ ତୁରିତ। ସେହି ଶ୍ଲୋକର ଅର୍ଥ ଥିଲା କି ଶରତ କାଳର ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି। ବର୍ତ୍ତମାନ ମୟୂର ଚନ୍ଦ୍ରିକା ଚୂଡ଼ାରେ, ପୁଷ୍ପର କୁଣ୍ଡଳ କର୍ଣ୍ଣରେ, ସ୍ୱର୍ଣ୍ଣ ତୁଲ୍ୟ ପୀତ ବସନ, ପୁଷ୍ପର ମାଲ୍ୟ ପଞ୍ଚବନ, ବୈଜୟନ୍ତୀ ମାଳା ବିରାଜେ, ନବୀନ ନଟବର ସାଜେ, ମୁରଲି ବଜାଏ ଅଧରେ, ତ୍ରିଲୋକ ଆକର୍ଷଣ କରେ। ଶ୍ରେଷ୍ଠ ଶରୀର ଶୋଭାକୁ ଧାରଣ କରି ଅଧର ସୁଧା ଦ୍ୱାରା ବେଣୁର ରଧ୍ୟ ସମୂହ ପୂରଣ କରି ଶିବ ଅସାଧାରଣ ଚରଣ ଚିହ୍ନାଙ୍କିତ, ଯାହା ସର୍ବଭୂତର ଆନନ୍ଦଦାୟକ ହୋଇଥିଲେ, ସେହି ବୃନ୍ଦାବନରେ ପ୍ରବେଶ କରିଲେ। ଏପଟେ ଗୋପବୃନ୍ଦ ତାଙ୍କର ଯଶ ଗୀତ ଗାଇବାକୁ ଲାଗିଲେ। ଶରତର ପ୍ରଥମ ଦିନରେ ଶ୍ରୀକୃଷ୍ଣ ଏହିପରି ମନୋହର ବନ୍ୟ ପରିବେଶରେ ବଳରାମ, ଶ୍ରୀଦାମ, ସୁବଳ ସଖାବୃନ୍ଦଙ୍କ ସହିତ ତାଙ୍କ ଲୀଳାସ୍ଥଳୀ ଶ୍ରୀ ବୃନ୍ଦାବନରେ ପ୍ରବେଶ କରିଛନ୍ତି। ଆଉ ଶ୍ଲୋକ ଶୁଣି ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରେମ ବନ୍ଧ ଭାଙ୍ଗି ଯାଇଛି। ଶୁଣି ମାତ ନିତ୍ୟାନନ୍ଦ ଶ୍ଲୋକ ଉଚ୍ଚାରଣ, ପଡ଼ିଲେ ମୂର୍ଚ୍ଛିତ ହୋଇ ନାହିଁ ଯେ ଚେତନ। ଆନନ୍ଦେ ମୂର୍ଚ୍ଛିତ ହେଲେ ନିତ୍ୟାନନ୍ଦ ରାୟ,
ପଢ଼ ପଢ଼ ଶିବାସଙ୍କୁ ଗୌରାଙ୍ଗ ଶିଖାୟ। ଶ୍ଲୋକ ଶୁଣି କେତେ କ୍ଷଣି ହୋଇଲେ ଚେତନ, ତେବେ ପ୍ରଭୁ କରିଲେ ଯେ ବିସ୍ତର ରୋଦନ। ପୁନଃ ପୁନଃ ଶ୍ଲୋକ ଶୁଣି ପ୍ରେମରେ ହେଲେ ଉନ୍ମାଦ, ବ୍ରହ୍ମାଣ୍ଡ ଭେଦି ଯାଏ ଯେପରି ସେ ସିଂହନାଦ। ପ୍ରେମରେ ହେଲେ ଉନ୍ମାଦ, ବ୍ରହ୍ମାଣ୍ଡ ଭେଦି ଯାଏ ପ୍ରେମରେ ହେଲେ ଉନ୍ମାଦ, ଯେପରି ସେ ସିଂହନାଦ। ଶ୍ଲୋକ ଶୁଣିବା ମାତ୍ରେ ଛିନ୍ନମୂଳ ତରୁ ପରି ପଡ଼ି ଗଡ଼ିବାକୁ ଲାଗିଲେ। ଯେତେ ଭକ୍ତ ଗଣ କରନ୍ତି କ୍ରନ୍ଦନ, ମନେ କରନ୍ତି ଭାବନା, ନିତାଇ ରଙ୍ଗ ବାହିଲା ଭଙ୍ଗ, ଅତି ହୋଇଗଲା ଚୁନା। କୃଷ୍ଣ ରକ୍ଷା କର, କୃଷ୍ଣ ରକ୍ଷା କର, ଡାକେ ବୈଷ୍ଣବ ଗଣ। ପଡ଼େ ପୃଥୁ ତଳେ, ଭାସେ ଚକ୍ଷୁ ଜଳେ, ଶ୍ୱାସ ଛାଡ଼େ ଘନ ଘନ। ଦେଖି ଅତି ଅଦ୍ଭୁତ ଆନନ୍ଦ, ଦେଖି ଅତି ଅଦ୍ଭୁତ ଆନନ୍ଦ, କାନ୍ଦେ ବୈଷ୍ଣବ ଗୌର ଚନ୍ଦ୍ର, କାନ୍ଦେ ବୈଷ୍ଣବ ଗୌର ଚନ୍ଦ୍ର। ଦେଖି ଅତି ଅଦ୍ଭୁତ ଆନନ୍ଦ। ବାରମ୍ବାର ଆନନ୍ଦର ତରଙ୍ଗ ଉଦ୍ବେଳିତ ହେବାରୁ ବୈଷ୍ଣବଗଣ ବକ୍ଷରେ ଧାରଣ କରିବାକୁ ଚାହିଁଲେ, କିନ୍ତୁ ଧାରଣ କରିପାରିଲେ ନାହିଁ। ଧରି ନ ପାରିଲେ ବୈଷ୍ଣବ ସକଳେ, ବିଶ୍ୱମ୍ବର ନେଲେ କୋଳେ। ଧରେ ଗୌର ଚନ୍ଦ୍ର କମ୍ପେ ନିତ୍ୟାନନ୍ଦ, କୃଷ୍ଣ ପ୍ରେମାନନ୍ଦ ଭୋଳେ। କରିଲେ ସେ ପ୍ରାଣ ସମର୍ପଣ, ପ୍ରଭୁ କୋଳେ ହେଲେ ଅଚେତନ। କରିଲେ ସେ ପ୍ରାଣ ସମର୍ପଣ, ପ୍ରଭୁ କୋଳେ ହେଲେ ଅଚେତନ। ଶକ୍ତିହତ ଲକ୍ଷ୍ମଣ ଯେପରି ଶ୍ରୀରାମଙ୍କ କୋଳରେ ଶୟନ କରିଥିଲେ, ଆଜି ସେହିପରି ପ୍ରେମ ଭକ୍ତି ବାଣରେ ମୂର୍ଚ୍ଛା ହୋଇ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର କୋଳରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଶୟନ କରୁଛନ୍ତି। ହରି ବୋଲ। କୃଷ୍ଣ ଚୈତନ୍ୟ ହରେ ମୁରାରେ, ଶ୍ରୀନାଥ ନାରାୟଣ ବାସୁଦେବ। हे नाथ नारायण वासुदेव, हे नाथ नारायण वासुदेव। प्रेम भक्ति बाणे मूर्छा हेले नित्यानंद, नित्यानंद कोळे करी कांदे गौर चंद्र। विरह आनंदे किबा हेला दुई जड़े, तुदे जे परी शुणिछ श्रीराम लक्ष्मणे। एते समय पर श्री नित्यानंद चेतना पाइला मात्रे भक्त माने जयध्वनि हरिध्वनि करी उठी पड़िले। दुई प्रभु उभय उभयଙ୍କୁ देखि आनंदर सीमा रहिला नहीं। सेथि मध्यरे भी दुई जनक पद्म नयनरु प्रेमर धारा बही जाउछि। महाप्रभु श्री नित्यानंद प्रभुଙ୍କୁ स्तुति करुछन्ति। एहि कंप एहि अश्रु गर्जन हुंकार, परसपति दिने होई पारे कार। भक्ति नयने देखिले, कृष्ण ताहांकु न छाड़े रखे काले काले। बुझिली जे ईश्वरंक तुम्हे पूर्ण शक्ति, तुम्भंकु भजिले जीव पाए कृष्ण भक्ति। कर भुवन पवित्र,
ଅଚିନ୍ତ୍ୟ ଗମ୍ୟ ଗୂଢ଼ ତୁମ୍ଭର ଚରିତ୍ର, ତୁମ୍ଭଙ୍କୁ ଦେଖିବ କିଏ ଅଛି କେଉଁ ଜନ। ମୁକ୍ତିମନ୍ତ ତୁମ୍ଭେ କୃଷ୍ଣ ପ୍ରେମ ଭକ୍ତି ଧନ, ତୁମ୍ଭ ସଙ୍ଗ ଯାର ହୁଏ କୋଟି ପାପ ଥାଏ ଯଦି ତାର ମନ୍ଦ ନୁହେଁ। ବୁଝିଲି ଯେ କୃଷ୍ଣ ମୋତେ କରିଲେ ଉଦ୍ଧାର, ତୁମ୍ଭ ପରି ସଙ୍ଗ ଆଜି ଦେଲେ ତ ଠାକୁର। ଭାଗେ ଦେଖିଲି ଚରଣ, ତୁମ୍ଭଙ୍କୁ ଭଜି ପାଇବି କୃଷ୍ଣ ପ୍ରେମ ଧନ। ଶ୍ରୀ ଗୌରାଙ୍ଗ ସୁନ୍ଦର ଆବିଷ୍ଟ ହୋଇ ଶ୍ରୀ ନିତ୍ୟାନନ୍ଦଙ୍କୁ ଏପରି ସ୍ତୁତି କରୁଛନ୍ତି ଯାହାକି ଅବସର ନାହିଁ। ଦୁଇ ପ୍ରଭୁଙ୍କ ଠାରରେ କଥା କହିଲେ, ତେଣୁ କୌଣସି କଥା ପ୍ରକାଶ ପାଇଲା ନାହିଁ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଭୟ ଭୟ ଚିତ୍ତରେ ପଚାରୁଛନ୍ତି, ହେ ମହାନ ପୁରୁଷ, ତୁମେ କେଉଁ ଦିଗରୁ ଶୁଭ ବିଜେ କଲ? ନିତ୍ୟାନନ୍ଦ ପ୍ରଭୁ ଏ ପ୍ରଶ୍ନର ଉତ୍ତର ନ ଦେଇ ତାଙ୍କ ପ୍ରତି କରୁଣ ନୟନରେ ଚାହିଁଲେ। ସେ ଚାହାଣୀର ମର୍ମ ଏହି ଯେ, ଭାଇ ତୁମେ କଣ କହୁଛ? ମୁଁ ଗୁପ୍ତ ଲୀଳା ବ୍ୟକ୍ତ କରିବି କି? ପ୍ରଭୁ ଇଙ୍ଗିତରେ ଅନୁମତି ଦେଲେ। ଅନୁମତି ପାଇ ପ୍ରେମାନନ୍ଦରେ ଶ୍ରୀ ନିତ୍ୟାନନ୍ଦ କହୁଛନ୍ତି, ତୁହିକି ମୋର କହ୍ନାଇ ଅଟୁକିରେ ଛୋଟ ଭାଇ, କହରେ କହରେ ତୁହି ତତେ ଚିହ୍ନିଛି ରେ ମୁହିଁ। ଚିହ୍ନିଛି ମୁହିଁ ରହରେ ତ୍ରିଭଙ୍ଗ ହୋଇ, ବଜାରେ ମୁରଲି ତୁହି ବହୁଦିନ ଶୁଣି ନାହିଁ। ଦେଖିବି ମୁହିଁରେ କାହୁଁ ଗୋରାସି ହସ୍ତରେ ବେଣୁ, ଦେଖିବି ମୁହିଁରେ କାହ୍ନୁ ଗୋରାସି ହସ୍ତରେ ବେଣୁ, ବ୍ରଜରେ ବଜାଉ ଯେଣୁ ଦେଖି ନାହିଁ। ବଜାରେ ମୁରଲି ତୁହି ବହୁଦିନ ଶୁଣି ନାହିଁ। ଶ୍ରୀ ନିତାଇ ଚନ୍ଦ ଏଇ କଥା କହିକି ବାମ ହସ୍ତରେ ପ୍ରଭୁଙ୍କର ଶ୍ରୀହସ୍ତ ଧାରଣ କରି ଦକ୍ଷିଣ ହସ୍ତରେ ଆଲିଙ୍ଗନ କରି ପ୍ରେମ ବିସ୍ଫାରିତ ଲୋଚନରେ ଗଦଗଦ ସ୍ୱରରେ କହିଲେ, ହଇରେ ହେ କାହ୍ନୁ, ତୁ ସେ କଳା ରୂପ କାହାକୁ ଦେଲୁ? କଳା ରୂପକୁ ତୋହର କାହାକୁ ତୁ ଦେଲୁ ରେ, ସେ ରୂପ ଗୋପନ କରି ଗୋରା ରୂପ ହେଲୁ ରେ। କଳା ରୂପକୁ ତୋହର କାହାକୁ ତୁ ଦେଲୁ ରେ। କନ୍ଦାଇ ଯଶୋଦା ମାତା ସଚି ସୁତ ହେଲୁ ରେ, ବ୍ରଜବାସୀଙ୍କୁ କନ୍ଦାଇ ନଦୀ ଆସିଲୁ ରେ। କଳା ରୂପକୁ ତୋହର କାହାକୁ ତୁ ଦେଲୁ ରେ। କେଉଁ ସ୍ଥାନେ ପୀତ ବସ୍ତ୍ର ମୁରଲି ରଖିଲୁ ରେ, ତୁଳିରେ ଗଡ଼ିଣ ବନ ମାଳା କିବା କଲୁ ରେ। ଧୂଳିରେ ଗଡ଼ିଣ ବନ ମାଳା କିବା କଲୁ ରେ। କହିଲୁ ଭାଇ, ଏସବୁ ଦ୍ରବ୍ୟ କଣ କଲୁ ରେ? ନିତ୍ୟାନନ୍ଦ ସେତେବେଳେ ନିଜ ଭାବ କିଛି ସମ୍ବରଣ କରିଲେ, ଆଉ ପ୍ରଭୁଙ୍କର ବାହ୍ୟ ଜ୍ଞାନ ହେବାରୁ ସେ ସଂଯତ ଭାବରେ ନମ୍ର ହୋଇ କର ଯୋଡ଼ି ନିବେଦନ କରୁଛନ୍ତି, ମୁଁ ଅନେକ ତୀର୍ଥ ଭ୍ରମଣ କରିଲି, ଆଉ ଆସିଲି ଶ୍ରୀକୃଷ୍ଣଙ୍କ ସାଥରେ ଉପସ୍ଥିତ ହେଲି। ଦେଖେ ତ ଶ୍ରୀକୃଷ୍ଣ ନାହାନ୍ତି, କେବଳ ଶୂନ୍ୟ ସ୍ଥାନ ଗୁଡ଼ିକ ହିଁ ଅଛି।
ସ୍ଥାନ ମାତ୍ର ଦେଖି କୃଷ୍ଣଙ୍କୁ ନ ଦେଖି ଭଲ ଲୋକେ ପଚାରିଲି, କହିଦିଅ ଭାଇ କୃଷ୍ଣ ଗଲେ କାହିଁ, ସିଂହାସନ ଦିଶେ ଖାଲି। ଭଲ ଲୋକେ ପଚାରିଲି, ପ୍ରତ୍ୟେକ ଘଟଣା ଦେଲେ ବୁଝାଇ, କୃଷ୍ଣ ଗଲେ ଗୌଡ଼ ଦେଶେ ପଳାଇ। ପ୍ରତ୍ୟେକ ଘଟଣା ଦେଲେ ବୁଝାଇ, କେତେ ଦିନ ହେବ ଗଲେ ସେ ଗୟା। କହିଦେଲୁ ଆମ୍ଭେ ଜାଣିଲୁ ଯାହା, ନଦିଆରେ ଶୁଣୁ ହରି କୀର୍ତ୍ତନ। କେ କହେ ଜନ୍ମିଲେ ସେ ନାରାୟଣ, ନଦିଆରେ ଶୁଣୁ ହରି କୀର୍ତ୍ତନ। ଶୁଣିବାକୁ ପାଇଲୁ ନଦିଆରେ ପତିତ ଉଦ୍ଧାର ଲୀଳା ହେଉଛି। ଆଉ ମୁଁ ଜଣେ ପାଠକୀ ଏହା ଶୁଣି ଛୁଟି ଆସିଛି। ମହାପ୍ରଭୁ ବଡ ଭାଇଙ୍କ ମୁଖରୁ ଏପରି ଭାବରେ ଆତ୍ମପ୍ରକାଶର କଥାକୁ ଶ୍ରବଣ କରି ଲଜ୍ଜାରେ ଅଧମୁଖ କରି ଦଣ୍ଡାୟମାନ ହେଲେ। ତାପରେ କାନ୍ଦି କାନ୍ଦି ପ୍ରଭୁଙ୍କ ଚରଣ ତଳେ ପଡିଗଲେ। ପ୍ରଭୁ ଆସ୍ତେ ଆସ୍ତେ ପଳେଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ପାରିଲେ ନାହିଁ। ସେତେବେଳେ ଉଭୟଙ୍କର ଚରଣ ଧରିବାକୁ ବ୍ୟଗ୍ର ହୋଇଗଲେ। ମୁରାରୀ ଗୁପ୍ତ ଅନ୍ୟ ଭକ୍ତମାନେ ସମସ୍ତେ ମିଶିକି କହୁଛନ୍ତି, ହସିଣ କହନ୍ତି ମୁରାରୀ, ବୁଝିଲୁ ତୁମ୍ଭର ଚାତୁରୀ। ତୁମ୍ଭେ ଯେ ଅଟ ଦୁଇ ଭାଇ, କଥାରୁ ଜଣା ଯେ ପଡ଼ାଇ। ଶ୍ରୀବାସ ବୋଲେ ଜଣା ଯାଏ, ମାଧବ ଶଙ୍କର ଏ ଦୁହେଁ। ଗଦାଧରଙ୍କ ଏହା ମତ, ସତଯା କହିଲେ ପଣ୍ଡିତ। ବିଚାର କଲା ମୋର ମନ, ଦୁଇ ଶ୍ରୀରାମ ଲକ୍ଷ୍ମଣ। କେ କହେ କୃଷ୍ଣ ବଳରାମ, କେ କହେ ଅଟନ୍ତି ମଦନ। ଭକ୍ତମାନଙ୍କ ହୃଦୟରେ ଯାହାର ଯେପରି ଭାବ ଉଦୟ ହେଲା, ସେ ସେହିପରି ଭାବରେ ଦର୍ଶନ କଲେ। ଏହି ସମୟରେ ପ୍ରଭୁ ଦୁଇ ହସ୍ତ ଧରାଧରି ହୋଇ ନୃତ୍ୟକୁ ଆରମ୍ଭ କଲେ। ନୃତ୍ୟ ସମୟରେ ପ୍ରଭୁ ଗାଇବାକୁ ଆରମ୍ଭ କଲେ, ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ପ୍ରେମାନନ୍ଦରେ ବିଭୋର ହୋଇ ଦୁଇ ଭାଇ ଯାକ ସେତେବେଳେ ହସ୍ତ ଛାଡ଼ି ଉର୍ଦ୍ଧ୍ୱବାୟୁ ହେଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଉଦଣ୍ଡ ନୃତ୍ୟ ଆରମ୍ଭ କଲେ। ନୃତ୍ୟ ସମୟରେ ପ୍ରଭୁ ଗାନ ଗାଇ ପ୍ରେମର ବନ୍ୟା ଉଦ୍ବେଳିତ ହେଲା ମାତ୍ରେ ଧୈର୍ଯ୍ୟ ଧରି ପାରି ନଥିଲେ। ଭକ୍ତବୃନ୍ଦ ମଧ୍ୟ ଏହି ଅପୂର୍ବ କୀର୍ତ୍ତନରେ ଯୋଗଦାନ କରିଥିଲେ। ନନ୍ଦନ ଆଚାର୍ଯ୍ୟଙ୍କ ଗୃହରେ ଗୋଲକର ଆନନ୍ଦ ଅନୁଭୂତ ହେଲା। କିଛି ସମୟ ପରେ ଦେଖିବାକୁ ମିଳିଲା କି ନୃତ୍ୟ ସମ୍ବରୀଣ ସେହି ସ୍ଥାନରେ ବସିଲେ, ଆନନ୍ଦିତ ସର୍ବଲୋକ ନୟନେ ଦେଖିଲେ। ନିତ୍ୟାନନ୍ଦ ପଦ ଧୂଳି ପାଇ ଭକ୍ତ ଗଦ ଗଦ ଚିତଲୋତକ ବର୍ଷଣ। କେତେ କ୍ଷଣ ପରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ବାହ୍ୟ ଜ୍ଞାନ ହେଲା। ମହାପ୍ରଭୁ ତାଙ୍କ ଦିନତା ପ୍ରକାଶ କରି କହିଲେ, ଆମ୍ଭେ ସବୁ ଭାଗ୍ୟବାନ ତୁମ୍ଭ ପରି ଭକ୍ତ ପାଇ। ଆମ୍ଭେ ସବୁ ଭାଗ୍ୟବାନ ହେଲୁ ଆଜି କୃତ୍ୟ କୃତ୍ୟ, ଦେଖି ତୁମ ପ୍ରେମ ଧାରା ହେଲୁ ଆଜି କୃତ୍ୟ କୃତ୍ୟ। ଆଜି ବଡ଼ ଶୁଭ ଦିନ ପାଇ ତୁମ୍ଭ ଦର୍ଶନ, ଆଜି ବଡ଼ ଶୁଭ ଦିନ
ଆମ୍ଭମାନଙ୍କର ବଡ଼ ଭାଗ୍ୟ ଯେ ନବଦ୍ୱୀପ ଅତି ଆପଣଙ୍କର କରୁଣା ହୋଇଛି। ବର୍ତ୍ତମାନ ଆପଣ ମୋ ସହିତ ଆସନ୍ତୁ। ନିମାଇର ଆଦେଶ ପାଇ ନିତାଇ ତାଙ୍କ ପଶ୍ଚାତରେ ଗମନ କଲେ। ନିମାଇ ନିତ୍ୟାନନ୍ଦଙ୍କୁ କହିଲେ, ହେ ଶ୍ରୀପାଦ, କାଲି ତ ପୂର୍ଣ୍ଣିମା, ଆପଣ ବ୍ୟାସ ପୂଜା କେଉଁଠାରେ କରିବେ କି? ଏଇ କଥାକୁ ଯେତେବେଳେ ଶୁଣିଲେ ନିତ୍ୟାନନ୍ଦ ଶ୍ରୀବାସଙ୍କୁ ଲକ୍ଷ୍ୟ କରିକି କହିଲେ, ଏଇ ବ୍ରାହ୍ମଣଙ୍କ ଘରେ ହବ, ଆଉ ଏଇଠି ଆମେ କରିଦେବୁ, ନିଶ୍ଚିତ ହବନି। ନିମାଇ ଏଇ କଥା ଶ୍ରୀବାସଙ୍କୁ କହିବାରୁ, କଣ ଶୁଣିପାରୁଛ ତ ପଣ୍ଡିତ, ବ୍ୟାସ ପୂଜା ତୁମ ଘରେ ହବ, କିନ୍ତୁ ତୁମେ ଏହା ତୁଲେଇ ପାରିବ ତ? ଶ୍ରୀବାସ ପଣ୍ଡିତ କହୁଛନ୍ତି, ଆପଣଙ୍କ କୃପାରେ ମୋର କିଛି କଷ୍ଟ ହେବନି। ଏତିକି ମାତ୍ର ଯେ ପୂଜାର ପଦ୍ଧତି ପୁସ୍ତକ ନାହିଁ, ତାହା ମଧ୍ୟ ମାଗି ଆଣିପାରିବି ଯେ। ଏଇ କଥା କହୁ କହୁ ଶ୍ରୀବାସଙ୍କ ଗୃହରେ ପ୍ରବେଶ କଲେ। ସନ୍ଧ୍ୟା ସରି ଉପସ୍ଥିତ ହେଲା। ନିମାଇ ଆଉ ନିତାଇ ଭକ୍ତମାନଙ୍କୁ ନେଇକି ସଂକୀର୍ତ୍ତନ ଆରମ୍ଭ କରିଦେଲେ। ସଂକୀର୍ତ୍ତନ କରୁ କରୁ ନିମାଇଙ୍କର ବଳରାମ ଭାବ ହେଲା। ମହାମତ ହେଲେ ପ୍ରଭୁ ବଳରାମ ଭାବେ, ମଦ ଘନ ଘନ ଡାକେ, ନିତ୍ୟାନନ୍ଦ ପ୍ରତି ବୋଲେ, ଶ୍ରୀ ଗୌର ସୁନ୍ଦର, ମୋତେ ଆଣି ଦିଅ ହଳ ମୁଷଳ ସତର, ପର ବଢାଇ ନ ଦେଲେ, ଆଜ୍ଞା ପାଇ ନିତ୍ୟାନନ୍ଦ ପ୍ରଭୁ କର ପଶି ନେଲେ, ନିତ୍ୟାନନ୍ଦ କରୁ ପ୍ରଭୁ କର ପାଶି ନେଲେ। ଶ୍ରୀ ନିତ୍ୟାନନ୍ଦ ହସ୍ତ ବଢାଇ ଦେଲା ମତେ। ଭକ୍ତମାନେ କେବଳ ହସ୍ତ ଦେଖୁଥାନ୍ତି, କିନ୍ତୁ ଆଉ କିଛି ଦେଖୁନାହାନ୍ତି। କେବଳ ପ୍ରଭୁଙ୍କର ଯାହା ପ୍ରତି କୃପା ହେଇଛି ସେ ହଳମୁଷଳ ଦେଖିବାକୁ ପାଇଲେ। ନିମାଇଙ୍କର ଆଜ୍ଞା କିପରି ପାଳନ କରିବେ, ଏଥିପାଇଁ ସମସ୍ତ ତର୍କ ବିତର୍କ ଆରମ୍ଭ କରିଦେଲେ। ପରେ ଶ୍ରୀବାସ ଏହି ଉପାୟ ସ୍ଥିର କରି ଏକ ପାତ୍ରରେ ଗଙ୍ଗା ଜଳ ନିମାଇ ହସ୍ତରେ ଦେଇଦେଲେ। ନିମାଇ ତାହାକୁ ମଦ୍ୟ ବୋଲି ମନେକରି ପାନ ମଧ୍ୟ କରିଦେଲେ। ଘଟେ ଭରିଣ ଗଙ୍ଗା ଜଳ ଭକ୍ତ ଦେଲେ ପ୍ରଭୁଙ୍କର, ପ୍ରଭୁ କରିଲେ ତାହା ପାନ, ସତ୍ୟ କି କଦମ୍ବରୀ ଜ୍ଞାନ, ଚତୁର୍ଦିଗରେ ଭକ୍ତଗଣ ରାମ ସ୍ତୁତି କଲେ ଗାୟନ। ପ୍ରଭୁ ହୁଙ୍କାର ଗର୍ଜନ କରି କହୁଛନ୍ତି, ଆଜି ମୋର ଆନନ୍ଦ ପରିପୂର୍ଣ୍ଣ ହେଲା, ଆଜି ମୋର ନିତ୍ୟାନନ୍ଦ ଆସିଛି, କିନ୍ତୁ ନାରା କାହିଁ? ଚତୁର୍ଦିଗେ ନାମ ସ୍ତୁତି ପଢେ ଘନ ଘନ, ନାଡା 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 ପ୍ରଭୁ ବୋଲେ ଅନୁକ୍ଷଣ। ଚତୁର୍ଦିଗେ ରାମ ସ୍ତୁତି ପଢେ ଘନ ଘନ, ନାଡା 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 ପ୍ରଭୁ ବୋଲେ ଅନୁକ୍ଷଣ। ଶିର ଭୋଲାଇ ମୋର ନାଡା ନାଡା ବୋଲେ, ନାଡାର ଶବ୍ଦ ଅର୍ଥ ନ ବୁଝେ ସକଳେ। ନାଡା କାହିଁ ତାକୁ ମୁହିଁ ଦେଖୁ ନାହିଁ, ନାଡା କାହିଁ ତାକୁ ମୁହିଁ ଦେଖୁ ନାହିଁ। କାହିଁ ମୋର ନାଡା? ନାଡା ମତେ ହୁଙ୍କାର କରି ଡାକି ଡାକି ଏଠାକୁ ଡାକିଲା, ଏବେ ମତେ ଛାଡି ଦେଇ ନିଶ୍ଚିନ୍ତ ହୋଇଯାଇଛି। ଭକ୍ତମାନେ କେହି ନାଡାର ଅର୍ଥ ବୁଝିପାରୁନାହାନ୍ତି। ଶ୍ରୀବାସ ପଣ୍ଡିତ ସାହସ କରିକି ପଚାରୁଛନ୍ତି, ହେ ପ୍ରଭୁ, ଆପଣ ନାଡା ବୋଲି କାହାକୁ ଡାକୁଛନ୍ତି? ମହାପ୍ରଭୁ କହୁଛନ୍ତି, ଅଦ୍ୱୈତ ଆଚାର୍ଯ୍ୟ ବୋଲି କଥା କହଜାର, ସେହି ନାଡା ଲାଗି ମୋର ଏହି ଅବତାର। ନାଡାଣୀ ମୋତେ ବୈକୁଣ୍ଠପୁରରୁ, ହରିଦାସ ନେଇ ରହେ ନଆସଇ ଘରୁ। ସଂକୀର୍ତ୍ତନ ଆରମ୍ଭେ ମୋର ଅବତାର, ଘରେ ଘରେ କରିବୁ ଯେ କୀର୍ତ୍ତନ ପ୍ରଚାର। କାନ୍ଦି କାନ୍ଦି ଆଣିଛି ଅନଶନେ ଗଙ୍ଗା ତୀରେ ବସି, ଗଙ୍ଗା ଜଳ ତୁଳସୀ ଦେଇ। କାନ୍ଦି ଆଣିଛି ପ୍ରାଣ କୃଷ୍ଣ ଆସ ବୋଲି, କଳି ଯିବ ବଡ଼ ଦୁଃଖୀ ମୋର ଏହି ଅବତାର। ଅଦ୍ୱୈତ ନାଡା ଲାଗି ପ୍ରେମ ଧନ ଯାଚି ଦେବି,
କଳିଜୀବଙ୍କ ଦ୍ୱାରେ ଦ୍ୱାରେ ପ୍ରେମ ଧନ ଯାଚି ଦେବି, ପ୍ରେମ ଧନ ଯାଚି ଦେବି। କଳିଜୀବଙ୍କ ଦ୍ୱାରେ ଦ୍ୱାରେ ସେ ଅଦ୍ୱୈତ ମୁଁ ନାଡ଼ା ବୋଲି ଡାକେ। ସେ ମୋର ଆସନ ଭୁଲାଇ ଦେଇଥିବା ହେତୁ ମୁଁ ତାର ନାମ ନାଡ଼ା ଦେଇଛି। ଟିକେ ପରେ ଶ୍ରୀ ଗୌରାଙ୍ଗ ବାହ୍ୟ ଜ୍ଞାନ ପାଇ ଶ୍ରୀବାସ ପଣ୍ଡିତଙ୍କୁ ପଚାରୁଛନ୍ତି, ହେ ପଣ୍ଡିତ, ମୁଁ କିଛି ଅପରାଧ କରିଛି କି? ଶ୍ରୀବାସ କହିଲେ, କାହିଁ କିଛି ତ ନୁହେଁ, ତମେ ତ ଯେପରି ସେପରି ଅଛ। ନିମାଇ କହୁଛନ୍ତି, ମୁଁ ତ ଅବୋଧ ବାଳକ, ଯଦି କିଛି ଅପରାଧ କରିଥାଏ ମାନେ ମୋର ଅପରାଧକୁ ଧରିବନି, ହେଲା, ମୋ ଅପରାଧ ନେବନି, ହେଲା। 12 ବର୍ଷ ବୟସରେ ନିତାଇ ଘର ଛାଡିକିରି 20 ବର୍ଷ ଦଣ୍ଡକମଣ୍ଡଳ ନେଇ କୃଷ୍ଣଙ୍କୁ ଅନ୍ୱେଷଣ କରି ଶ୍ରୀ ବୃନ୍ଦାବନରେ ବହୁଦିନ ତଲାସ କରିଥିଲେ, କିନ୍ତୁ ପାଇଲେ ନାହିଁ। ଦଣ୍ଡକମଣ୍ଡଳ ଶୁଷ୍କ ଓ ସନ୍ନ୍ୟାସ ଧର୍ମର ଚିହ୍ନ ମାତ୍ର। ଏବେ ନବଦ୍ୱୀପ ଆସି ତାଙ୍କର ଅଭିଳାଷିତ ବସ୍ତୁ ଲାଭ କଲେ। ଆଉ ଦଣ୍ଡକମଣ୍ଡଳର ପ୍ରୟୋଜନ କଣ? ତେଣୁ ସେଗୁଡିକ ଭାଙ୍ଗିଦେଲେ। ସେତେବେଳେ ନିତ୍ୟାନନ୍ଦଙ୍କୁ ନେଇ ସମସ୍ତେ ଗଙ୍ଗାରେ ସ୍ନାନ କରିବାକୁ ଗଲେ। ନିମାଇ ନିଜ ହସ୍ତରେ ଦଣ୍ଡକମଣ୍ଡଳ ଜଳରେ ଭୁଷେଇ ଦେଲେ। ସ୍ନାନ ପରେ ଶ୍ରୀବାସ ଗୃହରେ ବ୍ୟାସ ପୂଜା ଆରମ୍ଭ କଲେ। ଯେତେ ଭକ୍ତ ଗଣ କରନ୍ତି କୀର୍ତ୍ତନ, ଶ୍ରୀବାସ ଭବନେ ଆସି ହେଲା ସେ ମନ୍ଦିର ବୈକୁଣ୍ଠପୁର। ପ୍ରେମାନନ୍ଦେ ଗଲେ ଭାସି। ଶ୍ରୀବାସ ପଣ୍ଡିତ ଜାଣନ୍ତି ସମସ୍ତ, ବ୍ୟାସପୁରାର ଆଚାର୍ଯ୍ୟ। କହିଲେ ଶ୍ରୀ ଗୌର ପୂଜା ତୁମ୍ଭେ କର, ତେଣୁ କଲେ ସର୍ବ କାର୍ଯ୍ୟ। ବ୍ୟାସ ପୂଜାର ଆଚାର୍ଯ୍ୟ, ସର୍ବଶାସ୍ତ୍ର ଜ୍ଞାତା ସେହି ପଣ୍ଡିତ। ସର୍ବ କାର୍ଯ୍ୟ କଲେ ସେ ବିଧିମତ। ଆଣିଲେ ସୁଗନ୍ଧି ସୁଦିବ୍ୟ ମାଳା, ନିତ୍ୟାନନ୍ଦ ହସ୍ତେ ଦେଇ କହିଲେ, ଆଣିଲେ ସୁଗନ୍ଧି ସୁଦିବ୍ୟ ମାଳା। ଶ୍ରୀବାସ ପଣ୍ଡିତ, ନିଜ ଶ୍ରୀପାଦ ଏଇ ମାଳାର ମନ୍ତ୍ର ପଢି ବ୍ୟାସଦେବଙ୍କୁ ଏହା ଅର୍ପଣ କରିଦିଅ। କିନ୍ତୁ ନିତ୍ୟାନନ୍ଦ ମାଳ ଗ୍ରହଣ କଲେ। ଶ୍ରୀବାସ ପଣ୍ଡିତ କହିଲେ, ଶାସ୍ତ୍ରର ବିଧାନ ଏଇ ସ୍ୱହସ୍ତରେ ମାଳ ଦେବାକୁ ହୁଏ, ତାହେଲେ ବ୍ୟାସ ସନ୍ତୁଷ୍ଟ ହୁଅନ୍ତି ଏବଂ ଶ୍ରୀକୃଷ୍ଣ ପ୍ରେମଧନ ମିଳେ, କିନ୍ତୁ ମୁଁ ଦେଲେ ହେବନି। ଶ୍ରୀବାସଙ୍କର କଥା ମାନି ନିତ୍ୟାନନ୍ଦ ମାଳାକୁ ଧାରଣ କଲେ। ଶ୍ରୀବାସ ପଣ୍ଡିତ କହିଲେ, କୁହ ନମୋ ବ୍ୟାସାୟ। ନିତାଇ କହିଲେ, ଶ୍ରୀବାସ କହିଲେ, ହୁଁ କର ନମୋ ବ୍ୟାସାୟ। ନିତାଇ କହିଲେ, ମାଳା ହସ୍ତରେ ଧାରଣ କରି ଚାରିଦିଗକୁ ଚାହିଁଲେ। ଶ୍ରୀବାସ ନିମାଇଙ୍କୁ ଡାକିକି କହୁଛନ୍ତି, ଶୁଣ ଶୁଣ ପ୍ରଭୁ ମୋର, ନ ଶୁଣେ ଶ୍ରୀପାଦ ତୁମ୍ଭର। ବ୍ୟାସ ପୂଜା କଲେ ନାହିଁ, ଯେତେ କହିଲି ବୁଝାଇ। ଚାରିଦିକେ ଚାହିଁ ଚାହିଁ ଏ କଥା ଭାବନ୍ତି ସେବି। ମହାପ୍ରଭୁ ଟିକେ ଦୂରରେ ଥିଲେ। ଶ୍ରୀବାସ ଡାକୁଛନ୍ତି, ପ୍ରଭୁ ଆପଣ ଏପଟକୁ ଆସନ୍ତୁ, ଆପଣଙ୍କର ଶ୍ରୀପାଦ ବ୍ୟାସ ପୂଜା କରୁନାହାନ୍ତି। ଆଉ କଣ କହୁଛନ୍ତି ଯେ ଆମେମାନେ ବୁଝିପାରୁନୁ। ଶ୍ରୀବାସଙ୍କର ଡାକ ଶୁଣି ପ୍ରଭୁ ଛୁଟିକି ଆସିଲେ। ନିତ୍ୟାନନ୍ଦଙ୍କୁ କହିଲେ, ଆସି ନିତ୍ୟାନନ୍ଦ ତୁମ୍ଭେ ଶୁଣ ମୋ ବଚନ। ମାଳା ଦେଇ କର ତୁମ୍ଭେ ବ୍ୟାସଙ୍କ ପୂଜନ। ଆଉ ବିଳମ୍ବ ନ କର, ବ୍ୟାସ ପୂଜା ଶୀଘ୍ର କର। ଆଉ ବିଳମ୍ବ ନ କର। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଚାରିଦିଗକୁ ଚାହିଁବାର କାରଣ ଥିଲା, ମହାପ୍ରଭୁ ସେ ଖୋଜୁଥିଲେ କେବେ ଗଲେ କୁଆଡେ। ମହାପ୍ରଭୁ ଆସିଲା ମାତ୍ରେ ତାଙ୍କ ଗଳାରେ ମାଳାଟି ପିନ୍ଧାଇ ଦେଲେ। ମାଳା ପିନ୍ଧିଲା ମାତ୍ରେ ନିମାଇ ଷଡଭୁଜ ମୂର୍ତ୍ତି ଧାରଣ କଲେ। ପ୍ରଭୁଙ୍କ ଗଳେ ଦେଲେ ମାଳ, ଦିଶିଲେ ଅତି ଉଜ୍ଜଳ। ହୋଇଲେ ଷଡଭୁଜ ରୂପ, ନିତାଇ ଦେଖିଲେ ସାକ୍ଷାତ। ଶଙ୍ଖ ଚକ୍ର ଯେ ଗଦା ପଦ୍ମ, ଫଳମୂଷଳ ସୁଶୋଭନ। ଷଡଭୁଜ ମୂରତି ଦେଖି
ପଲକ ନ ପଡ଼ଇ ଆଖି ମୂର୍ଚ୍ଛିତ ହୋଇଲେ ନିତାଇ ଦେହରେ ଜ୍ଞାନ ମାତ୍ର ନାହିଁ। ହରି ବୋଲ। ଷଡ଼ଭୁଜ ମୂର୍ତ୍ତିକୁ ଦେଖିକି ନିତେ ଟିକେ ମୂର୍ଚ୍ଛିତ ହୋଇ ପଡ଼ିବାରୁ ଭକ୍ତମାନଙ୍କ ଚିତ୍ତରେ ଭୟଘାତ ହେଲା। ବ୍ୟାକୁଳ ପ୍ରାଣରେ ଆକୁଳିତ କଣ୍ଠରେ ଭଗବାନଙ୍କୁ ଡାକୁଛନ୍ତି। ରହିଥିଲେ ସେହି ସ୍ଥାନେ ଯେତେ ଭକ୍ତ ଗଣ ରଖ କୃଷ୍ଣ କରନ୍ତି ସ୍ମରଣ। ଏହି ସମୟରେ ମହାପ୍ରଭୁ ହୁଙ୍କାର ଗର୍ଜନ କଲେ। ତାପରେ ନିତ୍ୟାନନ୍ଦଙ୍କ ଅଙ୍ଗରେ ହସ୍ତ ଦେଇ କହୁଛନ୍ତି, ଶୁଣ ନିତ୍ୟାନନ୍ଦ ନ କର ହେ ଛେଦ ତୁମ୍ଭେ ଚିତ୍ତ ସ୍ଥିର କର। ଶୁଣ ସଂକୀର୍ତ୍ତନ ଶ୍ରୀକୃଷ୍ଣଙ୍କ ଗୁଣ ଯାହା ଲାଗି ଅବତାର। ତୁମ୍ଭର ସେ ପ୍ରେମ ତୁମ୍ଭେ ଭକ୍ତି ସମ କିବା ପ୍ରୟୋଜନ ତୁମ୍ଭର। ତୁମ୍ଭେ ଭକ୍ତି ଧନ ନ କରିଲେ ଦାନ ନାହିଁ କାର ଅଧିକାର। ଉଠ ଏ ବହନ ଚାହିଁ ନିଜ ଜନ ପ୍ରେମ ଭକ୍ତି ଦାନ କର। ତୁମ୍ଭର ଇଚ୍ଛାରେ ଦିଅ ଦ୍ୱାରେ ଦ୍ୱାରେ ଭକ୍ତି ଧନେ ଧନି କର। ନିତ୍ୟାନନ୍ଦ ଉଠ ସଂକୀର୍ତ୍ତନ କର, ଜୀବକୁ ପ୍ରେମ ଦାନ କର। ତୁମର ପ୍ରେମ ଦାନରେ ଜୀବ ଉଦ୍ଧାର ହେଉ, ତୁମର ସମୁଦାୟ ବାସନା ପୂର୍ଣ୍ଣ ହେଉ। ଯାହାକୁ କି ଇଚ୍ଛା ହେବ ପ୍ରେମ ବିତରଣ କର। ଓମ୍ ନମଃ ଶିବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବାଣୀକୁ ଆମେ ବିଶ୍ରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ କରିବା। ଆଳତୀର ସମୟ ହୋଇଗଲା।